ଦୂରର ଆମେ ହଁ ହଁ ଯିବା ତ ଏଇଠି ଯିବା ଗୋଟେ ଭୁବନେଶ୍ୱରରୁ ଲୋକ ଆସି ଯାଉଛନ୍ତି ଆମ ରଣପୁର ହେଇକି ଆମେ ଏଠି ଆସିବା ଦୁଇଟା ରେଞ୍ଜନ ନବା ପିନ୍ଧବ ମନ୍ଦିର ଆସି ଚପଲ ଉପରୁ ନୁହେଁ ମାଡ ଖାଇବା କଥା ଖାଲି ଚପଲ ଏଇଠି ରଖିଦବା ଖତରନାକ ଜାଗା ପଡ଼ିବ ବୋଲେ ଏଠୁ ଭାଇ ରହିବନି ଆଉ ଏ ଯେଉଁ ଖଣ୍ଡିରେ ଦେଖ ଖଣ୍ଡିରେ କେମିତି ହେଇଛି ତାପରକୁ ସେଠି ଗୋଟେ ଥିଲା ଆମର ସେ ତଳେ ଗୋଟେ ଥିଲା ଗୋଟେ ରହିବା ପାଇଁ ଗୋଟେ ମାନେ ବସା ବସି ଉଠ କରିବାକୁ ଫାଇଲିନ୍ ହେଇଥିଲା ମଝିରେ ସେ ଫାଇଲିନ୍ରେ ପୁରା ଯାଇଛି ଆଉ ନାହିଁ ଖତରା ଜାଗା ସେଠି ଦେଖନ୍ତୁ ଏଇଟା ଦେଖନ୍ତୁ ଏଇଟା ଗୋଟେ ନରେନ୍ଦ୍ର ପୋଖରୀ ମାନେ ଗୋଟେ ଚାପ ଖେଳନ୍ତି ଭଗବାନ ଶ୍ରୀ ଜଗନ୍ନାଥ ଚାପ ଖେଳନ୍ତି ମନ୍ଦିରଟା ମୁଁ ଦେଖେଇ ଦେଉଛି ଖତରା ଭିୟୁ ପୁରା ଏଠୁ ଏଇଟା ରଣପୁର ଟାଉନ ସେପଟରୁ ରହିଯାଉଛି ଆମର ଦେଖନ୍ତୁ ଏ ଯେଉଁ ଖଣ୍ଡିଆ ପଥର ଦେଖାହଉଛି ନା ଯେଉଁ ଫାଳିକିଆ ଫାଳିକିଆ ପଥର ଦେଖାହଉଛି ନା ଇଏ ହେଉଛି ଆମର ଯେଉଁ ମଳିପଡ଼ା ଜାଗା ଆମର ଯେଉଁଠି ସବୁ ପ୍ରସର ଫ୍ରସର ହୁଏ ମାନେ ଏଠୁ ଦେଖୁଛ ବିଶୁ ଭାଇ ଏଠୁ ସେ ଭ୍ୟୁ ସବୁ ଦେଖାଯାଉଛି ଆମର ଏଠି ହେଉଛନ୍ତି ରହୁଛନ୍ତି ମାଆ ମଣିନାଗ ଯିଏକି ମାନେ ପ୍ରତିବର୍ଷ ତାଙ୍କୁ ପୂଜା କରାଯାଏ ପ୍ରତିବର୍ଷ ଗୋଟେ ଆୟୋଜନ କରାଯାଏ ବଡ଼ଗି କରାଯାଏ ସବୁଦିନ ତ ପୂଜା ହୁଅନ୍ତି କିନ୍ତୁ ଯେଉଁ ଆମର ତଳେ ୟା ତଳେ ଦେଖନ୍ତୁ ତଳେ ଆଉ ଗୋଟେ ମନ୍ଦିର ଅଛି ଏଇଠୁ ଏଇ ଜାଗାରେ ଅଛି ତଳମଣିନାଗଟା ମାନେ ଆଗରୁ ଯେଉଁ ମାଳି ଏତେ ବାଟ ସବୁ ଏବେ ସିନା ରୋଡ଼ ଫୋଡ଼ ହେଇଗଲା ଏବେ ଦେଖୁଛନ୍ତି ରୋଡ଼ ଫୋଡ଼ ହେଇଯାଇ ସବୁ ଆଗରୁ କିନ୍ତୁ ମାଳି ଫାଳି ଆସିବାକୁ ବହୁତ ଅସୁବିଧା ହୁଏ ତେଣୁ ତଳେ ଗୋଟେ ମଣିନାଗ କରାହେଲା ଇଏ ହେଉଛନ୍ତି ଉପର ମଣିନାଗ ସିଏ ତଳେ ଅଛନ୍ତି ତଳ ମଣିନାଗ ଏବେ ସବୁ କଲର୍ ଫଲର୍ ହେଇଛି ଏସବୁ ବୁଝିପାରୁଛନ୍ତି ଏଇଟା କ'ଣ ଲୁକାୟିତ ଭାବରେ ନଜର ରଖାଯାଇଛି ଇଂଲିଶରେ ଟିକେ ମୋତେ କହିବେ ଏଇଟା କ'ଣ ଆଉ ଗୋଟେ କଥା ମୁଁ ତ ଶୁଣିଛି କେବେ ଜାଣିନି କେବେ ବିଲିଭ୍ ହିଁ ନାହିଁ ମୋର ଏଇ ପଥରରେ କୁଆଡ଼େ ଦୁଇ ଜଣ ନାଁ ଲେଖିଦେଲେ ତାଙ୍କର ଲଭ୍ ହେଇଯାଏ ସେଥିପାଇଁ ଏଇଟା ବିଶେଷ କରି ଲେଖାଯାଇଛି ମନ୍ଦିର କାନ୍ଥରେ ଲେଖିବା ଅପରାଧ ଆଗରୁ ଦେଖନ୍ତୁ ଏଇ ବାଟଟା ହେଉଛି ମେନ୍ ବାଟ ଥିଲା ଏଇ ବାଟ ହେଉଛି ମେନ୍ ବାଟ ଥିଲା ଏଇପଟେ ମାନେ ପାହାଡ଼ ବାଟ ଏଇଟା ସେପଟେ ତ ବାଟ ନଥିଲା ଏପଟେ ଯେଉଁ ନୂଆ ରୋଡ଼ ହେଇଛି ସେପଟେ ନଥିଲା ଇଏ ହେଉଛି ବାଟ ଥିଲା ଆଗରୁ ଏଇପଟେ ଆସନ୍ତି ଚଢ଼ିକି ପାହାଡ଼ ବାଟ ଏଇଟା ଗୋଟେ ଆଗରୁ ବି ମୁଁ ଏଥିରୁ ଆଗରୁ ବି ଆସିଛି କିନ୍ତୁ ମୌକା ପାଇନି ରାସ୍ତା ଏତେ ଭଲ ନଥିଲା ଏଇପଟେ ହିଁ ଆସିବାକୁ ପଡ଼ୁଥିଲା ଆଗରୁ ବହୁତ ଅସୁବିଧାରେ ଆସିବାକୁ ପଡ଼ୁଥିଲା ଏବେ କିନ୍ତୁ ବହୁତ ସୁବିଧା ହେଇଗଲାଣି ବିଶ୍ୱାସ କରୁନି ମାନେ ଆଗରୁ ରଣପୁର ବୋଲେ କିଛି ଲୋକ ଆସନ୍ତି ଯାଆନ୍ତି ବୋଲେ ସମସ୍ତଙ୍କର ଗୋଟେ ହଁ ରଣପୁର ଯାଆନ୍ତି କିନ୍ତୁ ଏବେ ଏଇ ଯେଉଁ ରୋଡ଼ ଫୋଡ଼ ହେଇଗଲା କେତେ ଲୋକ ବି ଆସୁଛନ୍ତି ଏଠି ଡ୍ରୋନ୍ରେ ଭିଡ଼ିଓ ସୁଟ୍ କରିଛନ୍ତି ଯେଉଁ ରୋଡ଼ଟା ଜିଗଜାଗ ଜିଗଜାଗ ରୋଡ଼ ହେଇଛି ଡ୍ରୋନ୍ରେ ସୁଟ୍ କରି ଛାଡ଼ିଛନ୍ତି ବୋଲେ ସେଇ ଭ୍ୟୁ ନେଇକି କେତେ ଲୋକ ଆସୁଛନ୍ତି ମାନେ ରଣପୁର ବୋଲେ ଏଇ ତିନି ଚାଲେ ହେଇଗଲାଣି ଏନ୍ଏସ୍ ଏବେ ଏବେ ତ ଏନ୍ଏସ୍ ହେଇଗଲାଣି ବହୁତ ଡେଭଲପ୍ କରିଗଲାଣି ଏବେ ଏବେ ସବୁ ଆମର ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ା ଆସିଯାଇଛି ମାନେ ପୁରା ତଳୁ ଉପରେ ଯାଏଁ ପୁରା ଲାଇଟିଂ କରାଯିବ ଇଲେକ୍ଟ୍ରିକ୍ ପ୍ୟାନେଲ୍ ମାନେ ସୋଲାର ପ୍ୟାନେଲ୍ ହେବା ଦ୍ୱାରା ଇଲେକ୍ଟ୍ରିକ୍ ଦିନ ଲୋକ ଆସୁଛି ଏଠି ପଡ଼ିଯିବେ ଭିଡ଼ିଓରେ ଆପଣ ଦେଖିବେ ପଛରେ ଦେଖିବେ ପୁରା ତଳୁ ଇଲେକ୍ଟ୍ରିରେ ପୁରା ତଳୁ ଉପରେ ଯାଏଁ ପୁରା ଲାଇଟିଂ କରାଯିବ ଲାଇଟିଂ କରା ସରିଲେ ଆଉ ଥରେ ଭିଡ଼ିଓ କରିକି ଆପଣଙ୍କୁ ଛାଡ଼ିବି ଖତରା ଲୋକ ଗଦା ମାନେ ଏଇଟା ଗୋଟେ ଟୁରିଜିମ୍ ପ୍ଲେସ୍ ଅଲରେଡ଼ି ତ ହେଲାଣି ଏଇଟା ବାସ୍ ଗୋଟେ ପ୍ରାଉଡ଼ ଫିଲ୍ ହେବ ଆମ ଘର ପାଖରେ ଗୋଟେ ଟୁରିଷ୍ଟ ପ୍ଲେସ୍ ହେଇଗଲା ଯାହା ହେଉଛନ୍ତି କୁହାଯାଏ ଯେ ରଣପୁର ହେଉଛି ମାନେ ଯେଉଁ ଦ୍ୱିତୀୟ ପୁରୀ ବୋଲି କୁହନ୍ତି ଦ୍ୱିତୀୟ ଶ୍ରୀକ୍ଷେତ୍ର ଖାଲି ଡିଫରେନ୍ସ ଏତିକି ପୁରୀରେ ଆପଣ ମନ୍ଦିର ପାଇବେ ଗୁଣ୍ଡିଚା ମନ୍ଦିର ପାଇବେ
ରଥ ହେଉଛି ଯେମିତି ଡିଟୋ ସେମିତି ରଣପୁର ରଥ ହେଉଛି। ବାକି କଥା ହେଉଛି ପୁରୀରେ ଆପଣ ସି ବିଚ୍ ପାଉଛନ୍ତି, ଏଠି ଆପଣ ମାଉଣ୍ଟେନ୍ ଭ୍ୟୁ, ସେଠି ସି ବିଚ୍ର ଭ୍ୟୁ, ଏଠି ମାଉଣ୍ଟେନ୍ର ଭ୍ୟୁ। ବିଶ୍ୱ ଭାଇ ତୁମେ ଗୋଟେ ଗୋଟେ ମାନେ ଥରେ ଥରେ ଏମିତି ଏମିତି ଗୋଟେ ୱାର୍ଡ଼ କୁହ, ପୁରୀ ପରେ ଆଉ କିଛି କହିବାକୁ ନଥାଏ। ଖତରା ଭ୍ୟୁ ଆକ୍ଚୁଆଲି ଜାଗାର ସବୁ ଡ୍ରୋନ୍ ଭ୍ୟୁ ନେବା ଦରକାର। ଏସବୁ ତଳେ ସେପଟେ ସବୁ ଗାଁ ଆମର ଯେଉଁ ବାଉଁଶଗଡ଼, କେସ୍ତପଡ଼ା, ଓଡ଼ିଶା ସେମିତି ସବୁ ସେପଟେ ନୟାଗଡ଼ ଯାଏ ଆମର ସେଇପଟେ ଦେଖୁଛନ୍ତି, ସେଇଟା ହେଉଛି ନୟାଗଡ଼ ଆଡ଼େ। ଏପଟେ ହେଉଛି ଆମର ଯେଉଁ ମାଳ ହେଉଛି ଆମର ଗୋପାଳପୁର ଆଡ଼େ ଆସିଯିବ, ଗୋପାଳପୁର ସିଆଡ଼େ ହେଉଛି ଆମର ଆମର ଖିଲାମୁଣ୍ଡା ସିଆଡ଼େ ଜଣେ ଅଛନ୍ତି ମାଳ ଭିତରେ। ଆସିବା ଟାଇମ୍ ଆପଣ ମୁଁ କହିଦେଉଛି, ଆସିବା ଟାଇମ୍ ସତରେ ବିଷୟ ଚାରିଟା ଠୁ ଛଅଟା ପର୍ଯ୍ୟନ୍ତ ହେଉଛି, ମାନେ ଯେଉଁ ମାନେ ଏଇ ଯେଉଁ ଇଭିନିଂ ଟାଇମ୍ ପହଞ୍ଚିବା, ଚାରିଟା ଭିତରେ ଆସି ପହଞ୍ଚିବା ଦରକାର ଏଠି। ଆଉ ସକାଳ ହେଉଛି ସମାନ ଆଠଟା ସୁଦ୍ଧା ଏଠୁ ଯିବା ଟାଇମ୍, ଆସିବା ଟାଇମ୍ ମୁଁ ଆପଣଙ୍କୁ କହିପାରିବିନି, ଆଠଟା ପୂର୍ବରୁ ଏଠି ଯିବା ଟାଇମ୍, କାରଣ ଆଠଟା ପରେ ଏତିକି ଖରା ହେଉଛି ଏଠି, ଆପଣ ତ ଛାଡ଼ ଆଉ କିଛି କହିପାରିବେନି, ଖରା କଥା ଆପଣ ଜାଣିଥିବେ ଆଉ କ'ଣ। ଯିବା ଟାଇମ୍ ଆସିଗଲା, ହଉ ଚାଲ ଯିବା ଏଥର, ବାଏ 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 ବାଏ। ବୋଲେ ଏଇ ପ୍ଲେସ୍ଟା ତା ତଳେ ଆଉ ଗୋଟେ ପ୍ଲେସ୍ ଅଛି, ଚାଲ ମୁଁ ଦେଖେଇବି ଆପଣଙ୍କୁ। ଏବେ ଏମିତି ସବୁ ରୋଡ଼ ଫୋଡ଼ ହେଇକି ମାନେ ହେଇଗଲା, ଆଗରୁ ସେପଟେ ଆସିବାକୁ ବହୁତ କଷ୍ଟ ହୁଏ। ନୟାଗଡ଼ ଯାଇଥିଲା ବିଶ୍ୱଙ୍କର, ନୟାଗଡ଼ ଯାଇଥିଲୁ, ନୟାଗଡ଼ରୁ ବୁଲିକି ଆସିବୁ, ପ୍ଲାନ୍ ବି ନଥିଲା ଟିକେ ଆସିବାର, ରାତିନା ବୋଲି ଭାବିଲୁ ଚାଲ ଟିକେ ଯିବା ବୁଲିକି ପଳେଇ ଆସିବା। ତା'ପରେ ଆକ୍ଚୁଆଲି ଏବେ ରିସେଣ୍ଟ ଆମର ଜାଣିଥିବେ ବଡ଼ ଭାଇ ଆମର ଓଡ଼ିଆ ଟୋକା ଭାଇ ସୌମ୍ୟ ଜେନା ଭାଇ, ବହୁତ ବଡ଼ ଭାଇ, ତାଙ୍କ ବିଷୟରେ ମୁଁ କହିବି ଆଉ, ସିଏ ଆସିଥିଲେ ରିସେଣ୍ଟ ବୋଲେ ସେଦିନ ସେ ଆସିଥିଲେ ଆମର BMW GS ଧରିକି ଆସିଥିଲେ, ବହୁତ ବଡ଼ ଗାଡ଼ି। ଖାସ୍ କରି ସେଦିନ ମାନେ ରଣପୁରରେ ଏତେ ଗହଳି, ଖାଲି ସେ GS ଦେଖିବାକୁ 2 GS ଆସିଥିଲା ଏଦିନ, ଆଉ କିଛି ବଡ଼ ଗାଡ଼ି ଆସିଥିଲା, ବୁଲୁ ଭାଇ ବି ଆସିଥିଲା ଏଦିନ, ଏଦିନ ଏତେ ଗହଳି ରଣପୁରରେ, ମୋ ବଡ଼ ଭାଇ ମାନେ କେତେଜଣ ବି ଆସିଥିଲେ ଉପରୁ, ସେଦିନ ସିଏ ବି ଆସିଥିଲେ ଭିଡ଼ିଓ ଡ୍ରୋନ୍ ସଟ୍ କରି ଦେଖିଛନ୍ତି, ତାଙ୍କ ଭିଡ଼ିଓରେ ଭିଡ଼ିଓରେ ଦେଖିବେ ସେଦିନ ଡ୍ରୋନ୍ ସଟ୍। ଯିବା ଭ୍ୟୁ ହେଇଗଲା, ଦେଖିନେଲେ ଯିବା ଟାଇମ୍। ବିଶ୍ୱ ଆମର ଡରି ଡରି ପୁରା ଆସିଛନ୍ତି, କେମିତି ମୁଁ ଚଲେଇବିନି କି ଆସିଲା ବେଳକୁ ଚଲେଇବିନି, ମୋତେ ଖାଲି କେମିତି ନେବୁ କେମିତି ଆଣିବୁ ମୋତେ ଖାଲି କହନ୍ତି, କାରଣ ଗାଡ଼ି ଟିକେ ଏବେ ଖରାପ ଅଛି, ମୋତେ ଖାଲି ବାଟ ସାରିଥାନ୍ତି, ମୋର ବୁଢ଼ା ଗାଡ଼ି, ମୋର ବୁଢ଼ା ଗାଡ଼ି, ମୋତେ ଦେଖିକିନେ ଦେଖିକି ଆଣିବୁ। ଯିବା ଏଥର ଧୀରେ ଧୀରେ ଯିବା, ବିଶ୍ୱ ଭାଇ କହିଛନ୍ତି ଚାବିଟା ଖାଲି ଅନ୍ ହେବ, ଗଡ଼ି ବସିଛନ୍ତି, ଯେଉଁଠି ଦରକାର ହେବ ସେଠି କରିବା। ମୁଁ କହିଲି ହଉ ଠିକ୍ ଅଛି, ହଉ ଯିବା। ଧୀରେ ଧୀରେ ଚାଲୁ ରେ, ଧୀରେ ଧୀରେ ଚାଲୁ ବୁଢ଼ା ଗାଡ଼ି, ଧୀରେ ଧୀରେ ଚାଲୁ। ବିଶ୍ୱାସ କରିନି ଯୋଉଭଳିଆ ଅଛି, କର୍ ପୁରା ହେଇଛି ହଠାତ୍ ବଡ଼ା ହେଇଗା, ପୁଣି କର୍ ପୁରା ପୁରା ଗାଡ଼ି ବ୍ରେକ୍ ରେଡି କରିକି ଆଣିଥିବେ, ଗାଡ଼ି ପୁରା ପରଫେକ୍ଟ ଗାଡ଼ିରେ, କିଛି ଅସୁବିଧା ହେବ ଦରକାର, ଆପଣଙ୍କ ଟାୟାର୍ର ଗ୍ରିପ୍ ଭଲ ଥିବା ଦରକାର, ପ୍ଲସ୍ ଆପଣଙ୍କର ଯେମିତି ଷ୍ଟାର୍ଟିଂ ପ୍ରୋବ୍ଲେମ୍ ହେଉ କିମ୍ବା ଗାଡ଼ି ଚାଲୁଥିବା ସମୟରେ ଯଦି ଆପଣଙ୍କର ଫିଲ୍ଟର୍ର କିଛି ଅସୁବିଧା ଥିବ, ମଝିରେ ଷ୍ଟାର୍ଟ କ'ଣ ହେଉଥିବ ଜାଣିପାରିବନି,
ବାଡ଼ି ପୁରା ଉପେ କରିକି ଛୁଅଁ ଯେହେତୁ ଗୋଟେ ଘାଟି ଜାଗା ଏଇଟା ଆସିବନି ଆଜି ବୁଲିବାକୁ ଭଲ ଜାଗା ହବ କିନ୍ତୁ ଗୋଟେ ସାବଧାନତା ଅଛି ଗୋଟେ ସାବଧାନତା ସହିତ ଆସିକି ସାବଧାନତା ଗଲେ ଦେଖିବାକୁ ଗଲେ ବି ଜାଗା ବହୁତ ବଢ଼ିଆ ବିଶ୍ୱାସ କରନ୍ତୁନି ରାତି ଦିନ କେଉଁ ଟାଇମ୍ ଏମିତି ନାହିଁ ଯେଉଁଠି ଆସୁଛନ୍ତି ଲୋକମାନେ ସବୁଠୁ ମାନେ ବହୁତ ଲୋକ ଆସନ୍ତି ଆମର ରଥଯାତ୍ରା ଟାଇମ୍ ରଥଯାତ୍ରା ଆମେ ଯେମିତି ଦେଖିବେ ପୁରୀ ସମୁଦ୍ର ମାନେ ପୁରା ଭେଳା ବେଳା ଏଠି ମାନେ ସୋରିଷ ପକାଇବାକୁ ଜାଗା ନଥାଏ ଯେଉଁ ଟାଇପ୍ର ମାନେ ସମୁଦ୍ର ବେଳାଭୂମିରେ ଏଠି ସେମିତି ରଥଯାତ୍ରାକୁ ମାନେ ପାହାଡ଼ ଏତେ ଏତେ ଜାମ୍ ଏତେ ଜାମ୍ ଯିବା ଆସିବା ବିଶ୍ୱାସ କରିବେନି ବହୁତ ଭିଡ଼ ଏଠି ଜାଗା ଖରାପ ଅଛି ହଉନି କ'ଣ ପାଇଁ ସେଇଟା କେତେ ଦରକାର ଆପଣଙ୍କୁ ତଳୁ ଉପରୁ ଆପଣ କରିଯିବ 5 କିଲୋମିଟର ଏଭର ଆସନ୍ତୁ ବାଧ୍ୟତାମୂଳକ ନୁହଁ ଆପଣଙ୍କୁ ଇନ୍ଭିଟେସନ୍ ରହୁଛି ଗୋଟେ ଆପଣ ଆସିବେ ଯଦି ଦେଖିକି ଭଲରେ ଗୋଟେ ବୁଝିବେ ଆଉ